Hello guys, welcome to my YouTube channel Mamata Rupa blog. ତାହେଲେ ମର୍ଣ୍ଣିଂର ସୂର୍ଯ୍ୟ କିରଣ ଆପଣଙ୍କୁ ଦେଖାଉଛି। ଏହି ସୂର୍ଯ୍ୟ କିରଣଟା ବହୁତ ସୁନ୍ଦର ଦେଖାଯାଉଛି। ଏଇ ପରିବେଶଟା ବି ବହୁତ ଭଲ ଅଛି। ଆଉ କ'ଣ କରିବି, ସକାଳୁ ସକାଳୁ ବାସ୍ ଆପଣଙ୍କ କଥା ମନେ ପଡ଼ିଗଲା ତ ପଳେଇ ଆସିଲି ବ୍ଲଗ୍ କରିବା ପାଇଁ। ଚାଲନ୍ତୁ ଦେଖିବା ଗାଇସ୍। ଦେଖନ୍ତୁ, ଏଇଟା ହେଉଛି ସୂର୍ଯ୍ୟ କିରଣ। ସକାଳର ସୂର୍ଯ୍ୟ କିରଣ କେତେ ସୁନ୍ଦର ଦେଖାଯାଉଛି। ଏ ପରିବେଶକୁ ବି ବହୁତ ସୁନ୍ଦର ଦେଖାଯାଉଛି ଆଣ୍ଡ ଏଇଟା ବି ବହୁତ ସୁନ୍ଦର ହେଇଛି। ତ ଏ ହେଉଛି ଆମ ବାରି। ତ ବାରିରେ ମୁଁ ଏମିତି ଠିଆ ହେଇକି ବାସ୍ ସକାଳର ସୂର୍ଯ୍ୟ କିରଣ ଦେଖୁଛି। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଦେଖାଯାଉଛି। କୁହୁଡ଼ି ତ ଟିକେ ଟିକେ ଅଛି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି, ତାପରେ କି ଆପଣମାନେ କିପରି ଆପଣଙ୍କ ସ୍କିନ୍କୁ ସଫ୍ଟ ଆଉ ନ୍ୟାଚୁରାଲ୍ ଗ୍ଲୋ ଆଣିପାରିବେ। ତ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଗାଇସ୍, ଏ ହେଉଛି ଚାଉଳ ଚୁନା। ତ ଆପଣମାନେ ଚାଉଳ ଚୁନା ନେବେ। ଦେନ୍ ଆପଣଙ୍କର ଚାଉଳ ଚୁନା ନେଇସାରିଲା ପରେ ଆପଣ ବେସନକୁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏବେ ବେସନ ପକାଇବି। ଦେଖନ୍ତୁ, ମୁଁ ଏବେ ବେସନ ପକାଉଛି। ଏଇଟା ହେଉଛି ବେସନ। ବେସନ ପକାଇ ସାରିବା ପରେ ଆପଣ ଟିକେ ହଳଦୀ ଆଡ଼୍ କରିଦେବେ। ତାହେଲେ ମୁଁ ଏବେ ହଳଦୀ ପକାଇବି। ଦେଖନ୍ତୁ ଗାଇଜ୍, ମୁଁ ଏବେ ହଳଦୀ ପକାଇ ସାରିଛି। ହଳଦୀ ପକାଇ ସାରିଲା ପରେ ଆମେ ଟିକେ ଲେମ୍ବୁ ଆଡ଼୍ କରିପାରିବା। ତ ମୁଁ ଏବେ ଲେମ୍ବୁ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଦହି ବି ଆଡ଼୍ କରିପାରିବେ। ଲେମ୍ବୁ ଆଡ଼୍ କରିସାରିବା ପରେ ମୁଁ ଏବେ ଏଇଟାରେ ଗୋଲାପ ଜଳ ଆଡ଼୍ କରିବି। ତ ମୁଁ ଏବେ ଗୋଲାପ ଜଳ ଆଡ଼୍ କରୁଛି। ଦେଖନ୍ତୁ ଗାଇସ୍, ମୁଁ ଏବେ ଗୋଲାପ ଜଳ ଆଡ଼୍ କରିବି। ଗୋଲାପ ଜଳ ଆଡ଼୍ କରିସାରିବା ପରେ ଆକୁ ଟିକେ ପାଣି ପକାଇକି ଗୋଳେଇ ଦେବା। ତ ମିକ୍ସ କରିକି ରଖିଦେବା 5-10 ମିନିଟ୍, ତାପରେ ଲଗାଇବା। ଦେଖନ୍ତୁ ଗାଇସ୍, ମୁଁ ଏବେ ଗୋଳି ଦେଇଛି। ତ ମୋର ଟିକେ ପାଣିଆ ହେଇଯାଇଛି। ଆପଣ ଅଧିକା ପାଣିଆ କି କଠିନ କରିବେନି, ମିଡ଼ିୟମ୍ ସାଇଜ୍ କରିବେ ତ ଭଲ ଲାଗିବ। ଆକୁ 5-10 ମିନିଟ୍ ରଖି ସାରିଲା ପରେ ଆପଣମାନେ ଦେଖନ୍ତୁ, ଇଏ ଏବେ ପୁରା ପ୍ରସ୍ତୁତି ହେଇଯାଇଛି। ତ ମୁଁ ଆକୁ ଏବେ ମୋ ମୁହଁରେ ଲଗେଇଦେବି। ଆପଣ ଆକୁ ଲଗେଇ ସାରିବା ପରେ ମୁହଁରେ, ଏମିତି ଏମିତି ଲଗେଇ ସାରିବା ପରେ ମୁହଁରେ, ତ ଆପଣ ରଖିଦେବେ 10-15 ମିନିଟ୍। ତାପରେ ଆପଣ ଏଇଟା ପୁରା ଶୁଖିଗଲା ପରେ ଘଷି ଘଷି ଇଏ କରିଦେବେ, ମାନେ ଧୋଇଦେବେ, ତ ଠିକ୍ ହେଇଯିବ। ଆପଣ ଥରେ ୟୁଜ୍ କରି ଦେଖନ୍ତୁ, ଦେଖିବେ ସିଓର ଆପଣଙ୍କୁ ଭଲ ଲାଗିବ। ଆପଣଙ୍କ ଫେସ୍ ବି ସଫ୍ଟ ଆଣ୍ଡ ନ୍ୟାଚୁରାଲ୍ ଗ୍ଲୋ ବି ଆସିଯିବ। ମୁଁ ବି ଆପଣଙ୍କୁ, ମୁଁ ଆସି ସାରିଲା ପରେ ଧୁଆଧୁଇ କରିକି ତ ଆପଣଙ୍କୁ ଦେଖେଇବି, ଦେଖିବେ ମୋ ଫେସ୍ କେତେ ଗ୍ଲୋ କରୁଛି। ଗାଇସ୍, ଦେଖନ୍ତୁ, ପୁରା ଏମିତି ଲଗେଇ ଦେଇଥିବେ। ତ ଏମିତି ଲଗେଇ ସାରିବା ପରେ ପୁରା ଆକୁ ଛାଡ଼ିଦେବେ ଶୁଖିବା ପାଇଁ, ତ ଆପଣ ହେଇଯିବ। ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋ ସ୍କିନ୍ ଏବେ କେମିତି ଲାଗୁଛି। ଆପଣ କମେଣ୍ଟ ମାଧ୍ୟମରେ ମୋ ସ୍କିନ୍ଟା କେମିତି ଲାଗୁଛି ଆପଣ ସିଓର କହିବେ, ଆଉ ଆପଣ ନିଜେ ବି ଟ୍ରାଏ କରିବେ। ବ୍ରେକଫାଷ୍ଟ ଟାଇମ୍ ଗାଇସ୍। ଦେଖନ୍ତୁ, ଆମର ଆଜି ଚକୁଳି ପିଠା ଡାଲମା। ମୋ ଭଉଣୀ ଆଜି ଚକୁଳି କରିଥିଲା ଆଣ୍ଡ ଆମେ ଖାଇଲୁ। ହ୍ୟାଲୋ ଗାଇସ୍, ମୁଁ ଏବେ ଯାଉଛି ଅଣ୍ଡା ତରକାରୀ କରିବି ଆମ ଝିଅ ଆଉ ମୁଁ ଖାଇବା ପାଇଁ। ତ ଦେଖନ୍ତୁ ମୁଁ କେମିତି ଅଣ୍ଡା ତରକାରୀ କରୁଛି। ତ ଆମ ଝିଅ ଏଠି ଅଣ୍ଡା ସିଝେଇ ଦେଉଛି। ସିଏ ସିଝେଇ ସାରିଲା ପରେ ମୁଁ ଅଣ୍ଡା ତରକାରୀଟା କରିବି। ମୁଁ ସବୁ ମସଲା ରଖିଦେଇଛି ଏଇଠି। ଏଇଠି ତେଲ ରଖିଛି। ଏଇଠି ଅଣ୍ଡା ତରକାରୀ କରିବୁ ଆଜି ଚୁଲିରେ। ଆଇଁଷ ତ ଘରେ ଗ୍ୟାସ୍ରେ ହେବନି, ସେଥିଲାଗି ଆମେ ଆଜି ଚୁଲିରେ ଅଣ୍ଡା ତରକାରୀ କରିବୁ। ତାହେଲେ ଏବେ ଅଣ୍ଡା ଭଜା ହେଉଛି। ତ ଅଣ୍ଡାକୁ ଏମିତି ଭାଜି ସାରିବା ପରେ, ଭଜା ହେଇଗଲା ପରେ ଆମେ ତାକୁ ଥାଳିଆକୁ କାଢ଼ିଦେବା। ଆଉ ଟିକେ ଭଜା ହେଇସାରିଲା ପରେ ଆମେ ଥାଳିଆକୁ କାଢ଼ିବା। ତାହେଲେ ଏବେ ଆମେ ଥାଳିଆକୁ କାଢ଼ିଦେଲେ। ତାପରେ ମୁଁ ଏବେ ପିଆଜ ପକାଇବି। ପିଆଜ ଭଲକି ଭାଜି ହେଇସାରିଲା ପରେ ଆମେ ଟମାଟୋ ଆଡ଼୍ କରିବା। ଏବେ ପିଆଜ ଭଲକି ଭାଜି ହେଇଗଲା, ଆମେ ଟମାଟୋ ପକାଇଦେବା। ଟମାଟୋ ଭାଜି ହେଇଗଲା ପରେ ମୁଁ ଅଦା ରସୁଣ ଛେଚା ରଖିଛି। ଛେଚା ତରକାରୀଟା ଟେଷ୍ଟ ଲାଗେ, ତେଣୁ ଛେଚା ପକାଇଦେବା। ଲାଗିଯିବା ପାଇଁ ଆମେ ଟିକେ ପାଣି ଦେଇଦେଲୁ। ଏବେ ମସଲା ସବୁ ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଭଲକି କଷିଦେବା। ମସଲାଟି ଭଲସେ କଷି ହେଇଗଲା ପରେ ଆମେ ଆଉ ଟିକେ ପାଣି ଦେଇକି ତାକୁ କଷିଦେବା। କଷି ହେଇଯିବା ପରେ ଆମେ ଅଣ୍ଡା ଆଡ଼୍ କରିବା। ତାହେଲେ ଅଣ୍ଡା ପକାଇବା। ତରକାରୀକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଅଣ୍ଡା ତରକାରୀ। ତାହେଲେ ଗାଇସ୍, ଆଜି ଆଜିର ଏଇ ଭିଡ଼ିଓ ମୋର କମ୍ପ୍ଲିଟ୍ ହେଇଯାଇଛି। ତାହେଲେ ଆପଣ ଏଇ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଆପଣମାନେ ସବୁ କମ୍ପ୍ଲିଟଲି ଦେଖିନେବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ଗୋଟେ କଥା ଭୁଲିବେନି ଜମା କି ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି।